ମୁଁ କଟକରୁ କାଟିକି ଆଣିଛି ପୁରା ସାପଠୁ ମାଙ୍କଡ଼ ଭାଲୁ ବିଲେଇ ମୂଷା କେତେ କାମୁଡ଼ି ଯାଉଛନ୍ତି ଖାଲି ହଜା ନାହିଁ। ଶଳା ମୁଁ କହିଲି ଗୋଟେ ବାଗରେ କାମୁଡ଼ି ଦେଲା ଗୋଟେ କୁକୁର। ଶଳା 21 ଏକା ଥରକେ 21 ଖାଲି ଟ୍ରେନର ଭାଇ ପିଲା କ'ଣ କହୁଛୁ ପା ଖାଲି କହିଲେ 800 900 ଚାରିଟା ଟିକି ଟ୍ରେନର ଗୋଟେ ଇଞ୍ଜେକ୍ସନ ବେଚେଇ ଯେମିତି କ'ଣ ଯାଉଥିବା ବୁଝିବାର ତମର ହେଇଯିବ। ସେ 8 ଦିନ ପର୍ଯ୍ୟନ୍ତ ବରଫ ଦେଇକି ସେକିକି ତାର ଫୁଲେଇକା ବନ୍ଦ ଭାଇ ମାନେ ସାରଙ୍କୁ ଦେଇଦିଅ ଆମର କଳା କୁକୁର ମାଇଲା ଚକ୍ର ଯିବ।